ଇତିହାସ ରଚିଲା ଭାରତ। ଭାରତୀୟ ମହିଳା ହକି ଟିମ୍ ଅଷ୍ଟ୍ରେଲିଆକୁ 1-0 ଗୋଲ୍ରେ ପରାସ୍ତ କରି ଅଲମ୍ପିକ୍ରେ ସେମିଫାଇନାଲ୍କୁ ସିଧାସଳଖ ପ୍ରବେଶ କରିଛନ୍ତି। ଏକୁ ନେଇ ସାରା ରାଜ୍ୟରେ ସାରା ଦେଶରେ ଉତ୍ସାହ ଦେଖାଯାଇଛି। ଆମେ ଏବେ ଅଛୁ କାନପୁର ସ୍ପୋର୍ଟସ୍ ହଷ୍ଟେଲରେ। ଆମ ସହିତ ଅଛନ୍ତି ଅଲମ୍ପିଆନ୍ ଯିଏ ଅଛନ୍ତି ରାଜେଶ ବାଲ୍ଲା। ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା, ଏ ହକିକୁ ନେଇ କ'ଣ ସେ ନିଜର ମତ ରଖିଛନ୍ତି। ଏ ଯେଉଁ ଗୋଟେ ଭାରତୀୟ ହକି ଟିମ୍ ଯେତେବେଳେ ଆରମ୍ଭ କରିଥିଲା ଖେଳ, ଏକ ପ୍ରକାର ମନରେ ଏକ ନିରାଶ ଦେଖାଦେଇଥିଲା ତାଙ୍କର ପ୍ରଦର୍ଶନ। ଏବେ ଧୀରେ ଧୀରେ ସେମାନେ ଆଗକୁ ଯାଇଛନ୍ତି, ଆଜି ଇତିହାସ ମଧ୍ୟ ରଚିଛନ୍ତି। କ'ଣ କହିବେ? ହଁ, ନିଶ୍ଚୟ ଦେଖନ୍ତୁ, ଲିଗ୍ ମ୍ୟାଚ୍ଟା ଅଲଗା ହୁଏ ଆଉ ସେଥିରେ ମୌକା ଥାଏ। ଯେମିତିକି ଆମେ ଦେଖିବୁ ତାହେଲେ ଅଷ୍ଟ୍ରେଲିଆ ସହିତ ପୁରୁଷ ଦଳ ମାନେ 1-7 ଆମେ ହାରିଯାଇଥିଲୁ। 1-7 ମାନେ ବହୁତ ବଡ଼ ସ୍କୋର, କିନ୍ତୁ ଫାର୍ଷ୍ଟ ମ୍ୟାଚ୍ ଆମେ ବହୁତ ବଢ଼ିଆ ଖେଳିଥିଲୁ। ସେକେଣ୍ଡ ମ୍ୟାଚ୍ ଅଷ୍ଟ୍ରେଲିଆ ଖରାପ ହୋଇଥିଲା। ତାପରେ ଆମର ଯେଉଁ ପୁରୁଷ ଦଳ ଖେଳିଛି, ତାପରେ ଯେଉଁ ମ୍ୟାଚ୍ଟା ଗୁଡ଼ା ହୋଇଛି ପୁରା କଣ୍ଟିନ୍ୟୁସ୍ ଜିତିକି ଚାଲିଛି। ତ ମ୍ୟାଚ୍ ଆମେ ଯଦି ଯେତିକି ଜିତୁଥିବୁ ତା'ର କନଫିଡେନ୍ସଟା ଆହୁରି ବଢ଼ିଯାଏ। ତ ପିଲାମାନଙ୍କର ସେ କନଫିଡେନ୍ସ ମଲବଲଟା ବହୁତ ବଢ଼ିଯାଇଛି ଆଉ ତେଣୁକରି ସେମାନେ ପରଫର୍ମାନ୍ସ ବହୁତ ବଢ଼ିଆ କରୁଛନ୍ତି। ଆଜି ଯେଉଁ ସେମିଫାଇନାଲ୍ ଜିତିଛନ୍ତି, ନିଶ୍ଚିତ ପାଖରେ ସମସ୍ତଙ୍କର ଏକ ମନୋବଳ ମଧ୍ୟ ବୃଦ୍ଧି ପାଇଥିବ ଆଉ ୟା ପରେ ଯେଉଁ ଖେଳ ହେବ ତାକୁ ନେଇ ମଧ୍ୟ ସମସ୍ତେ ଉତ୍ସାହ ଥିବେ। ଦେଖନ୍ତୁ, ସେ ମନୋବଳ କହୁଛନ୍ତି ତାହେଲେ ମୁଁ ମହିଳା ଦଳକୁ ଯିବି। ମହିଳା ଦଳ ଆଜି ମନୋବଳ ପାଇଁ ହିଁ ଅଷ୍ଟ୍ରେଲିଆ ଟିମ୍କୁ ହରେଇଛି। ତ ମନୋବଳ ଦୃଢ଼ ରଖିବା ନିହାତି ଦରକାର, କାହିଁକି ଅଲମ୍ପିକ୍ ହେଉଛି ଗୋଟେ ଅଲମ୍ପିକ୍ ଏମିତି ଟୁର୍ଣ୍ଣାମେଣ୍ଟ, ବହୁତ ପ୍ରେସର ଥାଏ ଥିଲେ। ତ ସେମାନେ ଆଜି ପ୍ରେସରଟାକୁ ଚିନ୍ତା ମୁକ୍ତ ହୋଇକି ଖେଳିଛନ୍ତି, ତେଣୁକରି ଏ ମାନେ ପରଫର୍ମାନ୍ସଟା ଆସିଛି ଆଉ ଆପଣ ସାମ୍ନାରେ ସେ ଅଷ୍ଟ୍ରେଲିଆକୁ ଜିତିକି ଆସିଛନ୍ତି। ତ ନିହାତି ଦରକାର ଏଗୁଡ଼ା କରିବା ପାଇଁ, ଆଉ ସେଥିପାଇଁ ସାଇକୋଲୋଜିଷ୍ଟ ବି ଆମେ ରଖିଛନ୍ତି ଟିମ୍ରେ। ଆଉ ଏଇ ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟ ବୋଲି ମନୋବଳ ଯଦି ନଥିବ ତାହେଲେ ଆପଣଙ୍କର ପରଫର୍ମାନ୍ସଟା ଏତେ ଭଲ ଆସିବ। ଆଜି ଯେଉଁ ଷ୍ଟ୍ରାଟେଜି ଦେଖାଇଛନ୍ତି ମହିଳା ହକି ଟିମ୍, ଏଇ ଷ୍ଟ୍ରାଟେଜି ରହିବା ଦରକାର ସେମାନଙ୍କର ନା ଆଉ କିଛି ଚେଞ୍ଜିଂ ଦରକାର? ଆପଣ ତ ବହୁତ ମ୍ୟାଚ୍ ଖେଳିଛନ୍ତି, ଅଲମ୍ପିକ୍ ମଧ୍ୟ ଖେଳିଛନ୍ତି, ଏବଂ କ'ଣ ତାଙ୍କୁ ସଜେସନ୍ ଦେବେ? ଦେଖନ୍ତୁ, ଆଜି ଯେମିତି ଖେଳିଛନ୍ତି କି ଫାର୍ଷ୍ଟରୁ ଆମେ ସ୍କୋର କରିଛୁ, ଯେତେବେଳେ ଫାର୍ଷ୍ଟରୁ ସ୍କୋର କଲେ କ'ଣ ଆହୁରି ମନୋବଳଟା ବଢ଼ିଯାଏ, କନଫିଡେନ୍ସ ଲେଭଲ୍ଟା ବଢ଼ିଯାଏ କି ହଁ ଆମେ ମାରିବି ଆହୁରି ଗୋଲ୍ କରିପାରିବା। ଆଉ ପଛପଟେ ବି କନଫିଡେନ୍ସ ବଢ଼ିଯାଏ କି ଠିକ୍ ଅଛି ଆଗପଟେ ଗୋଲ୍ କଲେ ପଛପଟେ ଗୋଲ୍ କରିବାକୁ ଦେବୁନି। ତ ଏଇ ଯେଉଁ କନଫିଡେନ୍ସ ଆର୍ ମନୋବଳ ଦୃଢ଼ ବଢ଼ିଗଲା ପରେ ଟିକେ ଅଟୋମେଟିକ୍ ସମସ୍ତଙ୍କର ବଢ଼ିଗଲା ପରେ କ'ଣ କହିବା, ଓଭରଅଲ୍ ଯଦି ଆମେ ଟିମ୍କୁ ଦେଖିବୁ ତାହେଲେ ଟିମ୍ଟା ଭଲ ପରଫର୍ମାନ୍ସ କରିବାକୁ ଲାଗେ। ତାଜି ଯେମିତି ହେଲା କି ଗୋଲ୍ ହେଲା ତାପରେ ଏମାନେ ଆମ ଉପରେ କଣ୍ଟ୍ରୋଲ୍ କରିବାକୁ ଚେଷ୍ଟା କରୁଛୁ। ସେମାନେ କ'ଣ କଲେ, ସେମାନେ ଗୋଲ୍ ଉତାରିବାକୁ ଆସୁଥିଲେ କିନ୍ତୁ ସେମାନେ ତାଙ୍କ ଆଉ ତାଙ୍କର ଯେଉଁ ବିବେକ, ସେମାନଙ୍କ ବିବେକରେ ଏମିତି ଥିଲା କି ଆମେ କେତେବେଳେ ଗୋଲ୍ଟା ଉତାରିବୁ କରିକି ସେ ଟାଇମ୍ଟା କଲେଯାଇଛି ଅଷ୍ଟ୍ରେଲିଆ ଟିମ୍ ସହିତ। ଆଉ ଯେତେବେଳେ ସେ ଟିମ୍ ଯଦି ଫାର୍ଷ୍ଟ କ୍ୱାର୍ଟର୍ ଆମେ ଗୋଲ୍ କରିଥିଲୁ, ସେକେଣ୍ଡ କ୍ୱାର୍ଟର୍ ଗଲା, ଥାର୍ଡ଼ କ୍ୱାର୍ଟର୍ ଗଲା, ତ ତାଙ୍କର ଉପରେ ଚାପଟା ବଢ଼ି ଆସିଥିଲା, ଯେଉଁଟାକି ଦେଖିବାକୁ ପାଇଥିବେ ତାଙ୍କ ୟେଲୋ କାର୍ଡ଼ ବି ପାଇଛନ୍ତି, ଗ୍ରୀନ୍ କାର୍ଡ଼ ବି ତାଙ୍କ ବହୁତ ପାଇଛନ୍ତି। ତ ଏମିତିଆ ଅଷ୍ଟ୍ରେଲିଆ ଦଳ ସେ ବେଶୀ ଟିକେ ମାନେ ପେସେନ୍ସ ସେମାନେ ରଖିପାରିଲେନି। ଯେଉଁ ଆଜି ଖେଳିଲେ ତ ସ୍କୋର ଆମେ ଯେତେ ଜଲ୍ଦି ହୋଇପାରେ ଆମେ ଯଦି ସ୍କୋର କରିଦେବା, ପଛପଟେ ଯଦି ଗୋଲ୍ ନ କରିବା, ଆଉ ଯେଉଁ ଆଜି ଯେଉଁ ଛୋଟ ଛୋଟ ସିଲି ମିଷ୍ଟେକ୍ ଯେଉଁଟା କରୁଥିଲେ, ସିଲି ମିଷ୍ଟେକ୍କୁ ଆମେ ଆଭଏଡ଼୍ କରିବାକୁ ନିହାତି ଦରକାର। ପଛପଟେ ଯେଉଁ ଆମେ ହଟ୍ ଜୋନ୍କୁ ବ୍ଲକ୍ କରିବା ନିହାତି ଦରକାର, ସୋ ଦ୍ୟାଟ୍ ହଟ୍ ଜୋନ୍ରେ ବେଶୀ ଗୋଲ୍ ହୁଏ। ତ ହଟ୍ ଜୋନ୍ ଯଦି ବ୍ଲକ୍ କରିଦେବା ସେଇଠୁ ମୁଭମେଣ୍ଟ ଗୁଡ଼ାକ ହୁଏ, ତ ସେଥିରୁ ଆମେ ବହୁତ ଗୁଡ଼ାକ ରକ୍ଷା ପାଇଯିବୁ। ତା'ପରେ କ'ଣ ହୁଏ ନା, ଆଗପଟେ ଯେତିକି ଚାନ୍ସ ମିଳିବ ତାକୁ ଆମେ ଗୋଲ୍ରେ କନଭର୍ଟ କରିବା ନିହାତି ଦରକାର। ଆଉ ପଛପଟେ ଯେଉଁ କହୁଛି ମିନିମାଇଜ୍ ଭୁଲ୍ କରିବା ହେଲେ ଯାଇକି ହେବ। ତା'ପରେ ଆଉ ବଲ୍ କଣ୍ଟ୍ରୋଲ୍ ଆଉ ଆପଣଙ୍କ ବଲ୍ ପୋଜିସନ୍ ଆମ ପାଖରେ ରହିବା ନିହାତି ଦରକାର। କ'ଣ ଆଶା ରଖିବା ଏ ପରେ ଯେଉଁ ଗୋଲ୍ଡ ପାଇଁ ଯେଉଁ ରହିବ ଖେଳ ରହିବ, ସେମିଫାଇନାଲ୍ର ଯେଉଁ ଆଗାମୀ ଖେଳ ସବୁ ରହିବ, ସେ ଖେଳକୁ ନେଇକି ଆମେ କ'ଣ ଆଶା ରଖିବା? ମୁଁ ଯେଟା କହିଲି ସେଇଆ ଆମେ ଆଶା ରଖିବା, ସେମିତି ସେମାନେ ଯଦି ଖେଳିବେ ତାହେଲେ ଆମକୁ ବହୁତ ମାନେ ରିଜଲ୍ଟଟା ଆମକୁ ଦେଖିବାକୁ ମିଳିବ। ନିଶ୍ଚିତ ଭାବେ ଯଦି ଭଲ ଖେଳିବେ, ଯିଏ ଥିଲେ ଅଲମ୍ପିଆନ୍ ରାଜେଶ ବାଲ୍ଲା ସେ ନିଜର ରିଆକ୍ସନ୍ ଦେଉଥିଲେ, ଯଦି ଭଲ ଖେଳିବେ ନିଶ୍ଚିତ ଭାବେ ଭାରତୀୟ ହକି ଦଳକୁ, ମହିଳା ହକି ଦଳକୁ ଆହୁରି ମଧ୍ୟ ସଫଳତା ମିଳିବ। ଆମ ସହିତ ଅଛନ୍ତି କାନପୁର ହକି ଯେଉଁ ସ୍ପୋର୍ଟସ୍ ହଷ୍ଟେଲର କୋଚ୍, ସେ ଯେଉଁ ଦିବ୍ରେଶ ଏକା ରହିଛନ୍ତି, ଆଜି ଯିଏ ଖେଳୁଥିଲେ ଯେଉଁ ସୁନ୍ଦରଗଡ଼ ମାଟିର ଝିଅ, ତାଙ୍କୁ ବହୁତ କରିବରୁ ଜାଣିଛନ୍ତି, ପାଖରୁ ଜାଣିଛନ୍ତି, ତାଙ୍କ ଖେଳ ମଧ୍ୟ ଦେଖିଛନ୍ତି ଆଉ ତାଙ୍କୁ ଶିଖେଇଛନ୍ତି ମଧ୍ୟ, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ଆଜି ଯେଉଁ ଦିବ୍ରେଶ ଏକାକୁ ନେଇକି ସୁନ୍ଦରଗଡ଼ର ଆଜି ଏକ ଖୁସିର ଲହରୀ, ଭାରତୀୟ ହକି ଦଳ ତଥା ଖାସ୍ କରି ଦିବ୍ରେଶ ଏକାଙ୍କୁ ନେଇକି ଖେଳର ଯେଉଁ ଥିଲା, ତାଙ୍କ ଖେଳ ଥିଲା କେମିତି ଥିଲା? ଡେଫିନେଟଲି ମାନେ ଯେଉଁ ଟିମ୍ ମାନେ ନିଜର ଯେଉଁ ଗେମ୍ ଇଣ୍ଟରନ୍ୟାସନାଲ୍ ଫିଲ୍ଡରେ ତା'ର ଯେଉଁ ଏକ୍ସପିରିଏନ୍ସ ଅଭିଜ୍ଞତା ଯେତିକି ଅଛି ତାକୁ ନେଇକରି ସେ ଆଜି ପୁରା ଭାବରେ ବ୍ୟବହାର କଲା ଆଉ ଯେତିକି କମ୍ ମିଷ୍ଟେକ୍ କରିବା କଥା ଆଜି ବି କରିଛି।
जो टीम माने टीम को जति किस माने कंट्रीब्यूशन रहबा गुटे टीम को गुटे प्लेयर जति कंट्रीब्यूट ताटू अधिक से माने दोजन कारण से पूरा खेला फर्स्ट मैच फर्स्ट हाफ कटर हम जति जितिलु हम डिफेंस ऊपर प्रेशर ऑटोमेटिक आसीबो समस्त जानंत जे डिफेंस ऊपर प्रेशर आसीबो टोटल डिफेंस को केंति कंट्रोल केंति गोल को केंति प्रतिहत करबा गोल केंति खाइबा नै गुटे गोल पछे हो त केंति मेंटेन करबा तापर आउ गुटे केंति गोल एक्स्ट्रा स्कोर करबा सेटा टीम रो जो स्ट्रेटजी रहबो देखो हम पिला माने गोटे गोल मारला पर भी जमी खेलुले कौन प्रकार चापर ना कौन प्रकार से चिंता कलन जो आम हारी कि जीतीज कि ना निजर गेम को खेलते जितकी प्रेसर से दौले लेफ्ट फ्लांक है रईट फ्लांक है कि मिडफिल्डर हो कि पेनाल्टी कर्नर मैंने हर्जन हो पेनाल्टी कर्नर करते सबको प्रतिहत कर मैंने दिव्रेश एका भी जो फास्ट रनर हिसाब से भी प्रतिहत कर पेनाल्टी कर्नर भी साय कर पेनाल्टी कर्नर कमी न हो चेष्टा कर यदि हम पूरा टीम को देखिबा जे पूरा टीम रो कंट्रीब्यूशन आज रो मैच लागि बहुत भलो थिला आमे समस्त चिंता आगो को जो मैच अछि अर्जेंटीना संगे ताठ आ भलो खेलंतु निजर जो छोट छोट भूल अछि ताको केन सुधारंतु आ कोचेस तो निश्चित भाबरे बहुत भलो स्ट्रेटजी आज जितेले आमे चेष्टा करबा जे आगो को जो स्ट्रेटजी मन मेंटेन करबे अर्जेंटीना अगेंस्ट जो स्ट्रेटजी तंकर जो अर्जेंटीना रो टीम को लेकि निश्चित भाबरे आमे चिंता करबा जे इंडियन टीम भी तांगो स्ट्रेटजी को मैंने प्रतिहत करम स्ट्राटेजी केमती कम करें के स्कोर करवा सीटा बहुत बड़ कथा आज गोटे बहुत गोटे बड़ जिनस है रुजित जो फास्ट गोल मारे सतरटा पेनाल्टी कर्नर पर आज गोटे पेनाल्टी कर्नर गोल मारे जोटा कि इंडिया को विजय होगा आम गोटे बर्तमान कन्फिडेन्स पलैला जो पेनाल्टी कर्नर भी आम गोल स्कोर करें ड्रग फ्रिक्रे से आमको आस इवेन आम दिव्रेश एका से भी पेनाल्टी कर्नर भी ड्रग भी मार्च इनडाइरेक्ट भी करें समस्त देखा जो पेनाल्टी कर्नर आम गोल पाइबा और कल जब आम तार मानते नेक्स्ट मैच चार तारीख जो मैच अच्छी आम ठीक व्यवहार करवा पाने फॉरवर्ड हो डिफेंस हो निश्चित भाव आम टीम निश्चित भाव जित आज शुणुले प्रतिक्रिया दूसरे जो कोच रहे से प्रतिक्रिया दूसरे तेज सब प्रेसर रु बाहरी आज बिंदा खेली भारतीय हॉकी टीम जो खेली जो से विजय हासिल होता है ऑस्ट्रेलिया को एक शून गोल परास्त कर पार्ते तेज जो स्ट्राटेजी रही इंडियान हॉकी टीम वुमेन हॉकी टीम से स्ट्राटेजी बजाय रहा दरकार आ सब चापर बाहरी पेनाल्टी कर्नर को ठीक भाव यूज करवा दरकार आ जो छोट छोट मिस्टेक होती मिस्टेक को रखा दरकार नेक्स्ट जो मैच रोचे अर्जेंटीना संगर कि नेक्स्ट तापर जो मैच गुड़ा रोचे से मैच आहरी आठू उन्नत प्रदर्शन करशा कराऊ राउरकेलू कैमेरा पर्सन रविदास के साथ अमीर रंजन पड़ा अगस्मी।